ଯଦି ଆପଣଙ୍କ ଜୀବନରେ ଏହି ଭିଡ଼ିଓଟି ସମସ୍ୟାରୁ ସମାଧାନର ବାଟ ନ ଦେଖାଏ, ତ ଆପଣମାନେ ମୋ ଭିଡ଼ିଓକୁ ଡିସଲାଇକ୍ ମାରି ଅଧାରୁ ଛାଡ଼ିକି ଯାଇପାରନ୍ତି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସେ, ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଜିକାଲି ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନଙ୍କ ଚିନ୍ତାଧାରା ଝିଅଙ୍କ ଜନ୍ମ କେବଳ ରୋଷେଇଶାଳକୁ ବୋଲି ଭାବନ୍ତି। ତେବେ ଶୁଣି ରଖ ମୂର୍ଖ, ଗୋଟେ କୃଷକର ଝିଅ ଦିନେ ସ୍ୱପ୍ନ ଦେଖେ ଇଣ୍ଡିଆନ୍ ଆଥଲେଟ୍ରେ ଭାଗ ନେବ ଆଉ ନିଜ ଦେଶ ପାଇଁ ମେଡାଲ ନେଇକି ଆସିବ। କିନ୍ତୁ ସେହି ଝିଅ ପାଖେ ଟ୍ରେନିଂ ଟାଇମରେ ପିନ୍ଧିବା ପାଇଁ ଗୋଟେ ଭଲ ଜୋତା ବି ନଥିଲା। କିନ୍ତୁ ସେଇ 19 ବର୍ଷର ଝିଅ, ଯିଏ ନିଜ ପ୍ରୋବ୍ଲେମ ପାଖେ ହାର ନ ମାନି 20 ଦିନ ଭିତରେ ପାଞ୍ଚଟି ଗୋଲ୍ଡ ମେଡାଲ ଜିତି ସାରା ବିଶ୍ୱକୁ ଦେଖାଇଦେଲା କି ଗୋଟେ ଗରିବ ଘରେ ଜନ୍ମ ହେବା ପାପ ନୁହେଁ, ବରଂ ନିଜ ଗରିବକୁ ସାଥୀ କରି ନିଜ ଲକ୍ଷ୍ୟରୁ ବାହାରି ପଡ଼ିବା ସବୁଠୁ ବଡ଼ ପାପ। ମୁଁ ସେଇ ମହାନ ତାରକା, ଗୋଲ୍ଡେନ୍ ଗାର୍ଲ ହିମା ଦାସଙ୍କ କଥା କହୁଛି। ଯେଉଁ ହିମା ଦାସଙ୍କ ପାଖେ ଦିନେ ଟ୍ରେନିଂ ଟାଇମରେ ପିନ୍ଧିବା ପାଇଁ ଭଲ ଜୋତା ନଥିଲା, ସେଇ ହିମା ଦାସ 2018 ମସିହାରେ ଆଡିଡାସ ଭଳି ବିଗ୍ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସେଡର ଥିଲେ। ଦୁଇ କୁନି କୁନି ଝିଅର ମା। ଯେତେବେଳେ ସେ ମାଆକୁ ଜଣାପଡ଼େ କି ତା ସ୍ପାଇନିର ଟ୍ୟୁମର ହୋଇଛି, ସେତେବେଳେ ସେ ମାଆଟି ଭାଙ୍ଗି ପଡ଼େ। କିନ୍ତୁ ମନରୁ ସେ ବହୁତ ଦୃଢ଼ ଥାଏ। ଏହାପରେ ତାଙ୍କ ସ୍ପାଇନିର ସର୍ଜରୀ ହୁଏ ଏବଂ ତାହାପରେ ସ୍ପାଇନିର ତଳ ଭାଗ ସମ୍ପୂର୍ଣ୍ଣ ଭାବେ ପାରାଲାଇଜ୍ ହୋଇଯାଏ। ଏହିପରି ପରିସ୍ଥିତିରେ ଅନେକ ଲୋକ ଭାଙ୍ଗି ପଡ଼ନ୍ତି ଆଉ ବହୁତ କାନ୍ଦିବାକୁ ଲାଗନ୍ତି ଆଉ ମନେ ମନେ ଭଗବାନଙ୍କୁ ଦୋଷ ଦେବାକୁ ଲାଗନ୍ତି। କିନ୍ତୁ ଏମିତି ଜଣେ ମହିଳା, ଯାହାଙ୍କ ସ୍ପାଇନ୍ର ତଳଭାଗ ସମ୍ପୂର୍ଣ୍ଣ ଭାବେ ପାରାଲାଇଜ୍ ହୋଇ ବି ସିଏ ପାରା ଅଲିମ୍ପିକ୍ସରେ ଭାଗ ନେଇଥିଲେ। ଖାଲି ସେ ପାରା ଅଲିମ୍ପିକ୍ସରେ ଭାଗ ନେଇନଥିଲେ, ବରଂ ଇଣ୍ଡିଆର ପ୍ରଥମ ପାରା ଅଲିମ୍ପିକ୍ସ ମେଡାଲ ଚାମ୍ପିୟନ ବି ହେଇଥିଲେ, ଯାହାଙ୍କ ନାଁ ହେଉଛି ଦୀପା ମଲ୍ଲିକ, ଯାହାଙ୍କ ପାଖେ ନ୍ୟାସନାଲ ଆଣ୍ଡ ଷ୍ଟେଟ୍ ଲେଭେଲ 51ଟି ଗୋଲ୍ଡ ମେଡାଲ, ପାଞ୍ଚଟି ସିଲଭର, ଦୁଇଟି ବ୍ରୋଞ୍ଜ ମେଡାଲ ଅଛି ଏବଂ ଇଣ୍ଟରନ୍ୟାସନାଲରେ 23ଟି ମେଡାଲ ନିଜ ନାଁରେ କରିସାରିଛନ୍ତି। 2012 ମସିହାରେ ଦୀପା ମଲ୍ଲିକ ଅର୍ଜୁନ ଆୱାର୍ଡରେ ସମ୍ମାନିତ ହୋଇଥିଲେ। ଦୀପା ମଲ୍ଲିକଠୁ ଆମକୁ ଏହା ଶିଖିବାକୁ ମିଳେ କି ଜୀବନର ରାସ୍ତାରେ ଯେଉଁ ଦୁର୍ଘଟଣାମାନ ଘଟିଯାଇଛି, ତାକୁ ନେଇ କାନ୍ଦିବାଠୁ ଭଲ ଯାହା ବର୍ତ୍ତମାନ ଆମ ପାଖେ ଅଛି, ତାକୁ ନେଇ କିଛି କରିବାର ଅଛି।